शायद धीमही गुण शरीराय गुणमंडिताय गुणेशानाय धीमही गुणातीताय गुणाधीशाय गुणप्रविष्टाय धीमही एकदंताय वक्रतुंडाय गौरीतनयाय धीमही से पिलाटा कृष्ण को नहीं से कोठे लुचिचे चंदन प्रणाम प्रभु गणपति तुमको बहुत बहुत धन्यवाद तुम्हें मत चंदन सहित भेट करदे तुमको कोटि कोटि प्रणाम नंदिनी को मोटे छड़े नहीं थी मु तुम उपर अभिमान कर भक्ति तुमको एमती विभस करदेवि जे तुम मो कथा शुणापे बाध्य हो ଏବେ ମୋ ଛୁଆକୁ ମୋତେ ଫେରେଇ ଦିଅ ମୋ ଛୁଆକୁ ମୋତେ ଫେରେଇ ଦିଅ ମୋ ଛୁଆକୁ ମୋତେ ଫେରେଇ ଦିଅ ଚନ୍ଦନ ତ ଏଇଠି ଅଛନ୍ତି ହେଲେ ସେ ପିଲାଟା କୁଆଡ଼େ ଚାଲିଗଲା ତାକୁ ପାଇଲେ ସିନା ମୁଁ ତାକୁ କହିବି ଯେ କୃଷ୍ଣର ବାପା ଏଇଠି ଅଛନ୍ତି ବୋଲି ଓମ୍ ନମଃ ଗଜାନନାୟ ନମୋ ଦିଅନ୍ତୁ ଗଜାନନଙ୍କ ପାଇଁ ଶଙ୍ଖ ଧ୍ୱନିଟେ କରନ୍ତୁ ଓଂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ୍ ପ୍ରଭୋ ଛୁଆଟା ମୋତେ ଚକମା ଦେଖିକି କୁଆଡ଼େ ଚାଲିଗଲା ମୁଁ କ'ଣଟା କରିପାରିଥାନ୍ତି ଆଉ ରାସ୍ତାରେ ଗୋଟେ ଗଣେଶ ପ୍ରସେସନ୍ ଗଲାବେଳେ ତା ଭିତରେ ସେ ପଶି କେଉଁଠି ହଜିଗଲା ଯେ ମୁଁ ତାକୁ ଖୋଜି ପାଉନି ସେସବୁ କଥା ମୁଁ କିଛି ଜାଣିନି ଯେମିତି ହେଉ ସେ ଛୁଆକୁ ଖୋଜି ବାହାର କର ଯେତେ ଟଙ୍କା ଲାଗିବା ଲାଗ କିନ୍ତୁ ମୋତେ ସେ ଛୁଆ ଦରକାର ଆଟ୍ ଏନି କଷ୍ଟ ଓକେ ରିଲାକ୍ସ ମୁଁ ତାକୁ ଖୋଜାଖୋଜି କରୁଛି ବକଟା ନାକୁ ଛୁଆ ହେବ କି ନାହିଁ ମୋ ହାତରୁ ପୁଣି ଖସି ଚାଲିଯିବ ବୋଧେ ସିଏ ଏଇ ପେଣ୍ଡାଲ ପାଖରେ ହିଁ ଲୁଚିଥିବ
कुआडे गल से छुआ चंदन और कृष्णा इतने पाखा पाखे अच्छन्ते दायकरे से मन को भेटा कर दिया प्रभु मु तो गोटे आत्मा मु किछि भी कर परबे नै तमे किछि गोटे चमत्कार कर प्रभु किछि चमत्कार कर नियंतु ए प्रसाद समस्त भक्तों को वितरण कर दियंतु गला कोड़े हे भगवान एबे कोण हबो अबे भाई जदि चंदन का आग्रह मो छुआ को देके ताको ले जाए ताले हे प्रभु एबे एबे तमु को किछ करबा कोबो ए बेपदरो तमु को मो छुआ को उद्धार करे को पड़बो मो कथा टिके सुनो ଭୋଗ ଦବ ଅଙ୍କଲ ଏ ଛୁଆ ପାଇଁ ଠାକୁରଙ୍କ ଆଶୀର୍ବାଦ ଦରକାର କାହାର ପିଲା ଇଏ ଆଉ ତା ହାତରେ ଡୋରି ଏ ଡୋରି ଆସିଲା କେମିତି ତାକୁ ଦେଖି ମୋର ଆଉ ଗୋଟେ କଥା ମନେ ପଡ଼ୁଛି ଦେବୀ ମାଙ୍କର ଏ ପବିତ୍ର ଡୋରି ତତେ ଆଉ ତୋ ଛୁଆକୁ ସବୁ ବିପଦରୁ ରକ୍ଷା କରିବ ନନ୍ଦିନୀ ତମମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବ ଆପଣଙ୍କ ନାଁ କ'ଣ ଅଙ୍କଲ ଚନ୍ଦନ ପଟ୍ଟନାୟକ ଚନ୍ଦନ ପଟ୍ଟନାୟକ ଆପଣ ଚନ୍ଦନ ପଟ୍ଟନାୟକ ତାହେଲେ ଇଏ ତମେ ତମେ ତ ଜାଣିଛ ଆଜ୍ଞା ଭବତୁ
ଇଏ ତ ସେ ପବିତ୍ର ଡୋରି ଯୋଉ ଡୋରି ମୁଁ ନନ୍ଦିନୀ ହାତରେ ବାନ୍ଧିଦେଇଥିଲି। ଇଏ ଆପଣଙ୍କ ପୁଅ ଆଉ ମୁଁ ୟା ନାଁ ରଖିଛି କ୍ରିଷ୍ଣା। ଆମରି ବାଳଗୋପାଳ କେତେ ଆମେ ୟାଙ୍କୁ ଖୋଜି ହଉଥିଲେ, ଇଏ ଆମକୁ ଏଇ ଗଣେଶ ମଣ୍ଡପରେ ମିଳିଗଲେ। ଧନ୍ୟବାଦ ତମକୁ, ବହୁତ ବହୁତ ବହୁତ। ଚନ୍ଦନ କୃଷ୍ଣାକୁ ଦେଖିବା ପୂର୍ବରୁ ମୁଁ ପଳେଇବି। ଧନ୍ୟବାଦ ପ୍ରଭୁ ଗଣପତି, ତମେ ଶେଷରେ ମୋ ଡାକ ଶୁଣିଛ ଆଉ ବାପା ପୁଅଙ୍କର ଭେଟ କରିଦେଇଛ। ମୁଁ ଜାଣିନି କାହିଁକି ମୋତେ ଏମିତି ଲାଗୁଛି ମୋ ନନ୍ଦ ଏ ଆଖପାଖରେ କେଉଁଠି ଅଛନ୍ତି। ହଁ, ଏଇଠି କେଉଁଠି ଅଛ ତୁମେ? ହଁ ଚନ୍ଦନ, ମୁଁ ଏଇଠି ଅଛି ତମ ସାମ୍ନାରେ। ନନ୍ଦ, ଆମ ପୁଅ ମୋତେ ମିଳିଯାଇଛି, ଆମ ସନ୍ତକ ମୋତେ ମିଳିଯାଇଛି। ନନ୍ଦ, ତମ ସନ୍ତକ ଅଛି ମୋ ପାଖରେ, ବହୁତ ଖୁସି, ବହୁତ ଖୁସି ଅଛି। ଖାଲି ତମେ ଏବେ ମୋ ପାଖରେ ଥାନ୍ତ ତୁମ ଦୁନିଆ କୃଷ୍ଣ, ତୁମ ଦୁନିଆ ନନ୍ଦିନୀଙ୍କର ଏକମାତ୍ର ସନ୍ତକ, ମୋ ଜୀବନ ତୁ, ମୋ ଦୁନିଆ ତୁ, ମୋ ଦୁନିଆ ତୁ। ଏବେ କୃଷ୍ଣ ତା ବାପାଙ୍କ ପାଖରେ ପହଞ୍ଚି ଯାଇଛି, ସେ ନିରାପଦ ଅଛି, ସେମାନଙ୍କୁ ରକ୍ଷା କର ପ୍ରଭୁ, ମୁଁ ଏବେ ଶାନ୍ତିରେ ରହିପାରିବି। ଆରେ ସେ ବାଳକଟା କୁଆଡ଼େ ଗଲା? ଆରେ ଏବେ ତ ସେ ଏଇଠି ଥିଲା। ମୁଁ ଆସିବେ ଚନ୍ଦନ ପାଖରେ, ଯାହା ହବାର ନଥିଲା ସେଇଆ ହିଁ ହେଲା। ସମୀର ଏବେ ମୋତେ ଜମା ଛାଡ଼ିବନି।
ଗୋଟେ ଦଶ ବାର ବର୍ଷର ପିଲାଟି ଗୋଟେ ଛୋଟ ଛୁଆକୁ ଧରିଥିଲା ଦେଖିଛନ୍ତି କି? ନାଇଁ, ଏ ଛୁଆକୁ ଧରି ଠିଆ ହେଇଥିଲା ଦେଖିଛନ୍ତି କିଛି? ପାରେ ଛୁଆକୁ ଯିଏ ଧରିଥିଲା, ହଁ ସିଏ ଏପଟେ ଗଲା। ସିଏ ବୋଧେ ଭଗବାନଙ୍କର ଦୂତ ହୋଇଥିବ। ଭଗବାନ ତାକୁ ପଠାଇଥିଲେ ଗୋଟେ ବାପ ସାଙ୍ଗରେ ତା ପୁଅର ମିଳନ କରିବା ପାଇଁ। ତାତେ କୋଟି କୋଟି ପ୍ରଣାମ। ମୁଁ କହିଥିଲି ନା ଚନ୍ଦନ, ନନ୍ଦିନ ତା ଛୁଆର କିଛି ହେବାକୁ ଦେବନି, ଛୁଆ ନିଶ୍ଚୟ ନିରାପଦରେ ଥିବ। ବଳରାମ, ତୁ ଏଠି କଚରା ଉପରେ ଚାଡ଼ି ଯା। ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ ବଳରାମ, ଭଲ ଆଇଡିଆଟେ ଦେଇଛୁ। ମୁଁ ଏଇନା ଗଛ ଉପରକୁ ଚଢ଼ି ଲୁଚିକି ବସିବି। ବଳରାମ, ମୋତେ ଖୁସି ଲାଗୁଛି ଯେତିକି ଦୁଃଖ ବି ଲାଗୁଛି ସେତିକି। ଖୁସି ଲାଗୁଛି କ୍ରିଷ୍ଣା ତା ବାବାଙ୍କୁ ପାଇଗଲା, ମୁଁ ତାକୁ ତା ବାବାଙ୍କ ପାଖରେ ପହଞ୍ଚେଇ ଦେଲି। ଆଉ ଦୁଃଖ ଲାଗୁଛି କ୍ରିଷ୍ଣା ମୋ ଠାରୁ ଦୂରେଇ ଗଲା। ଶୁଣ, ତମେ ମନ ଦୁଃଖ କରନି, କ୍ରିଷ୍ଣା ସବୁବେଳେ ତମ ପାଖରେ ରହିବ। କିନ୍ତୁ ନନ୍ଦିନୀ ମାଉସୀ, ତମରି ପାଇଁ ମୋ କ୍ରିଷ୍ଣା ଆଜି ଭଲରେ ଅଛି, ନିରାପଦରେ ଅଛି। ତମେ ଯଦି ଚାହିଁବ ତାହେଲେ ତମେ ସବୁବେଳେ ମୋ କ୍ରିଷ୍ଣା ପାଖରେ ରହିପାରିବ। କିନ୍ତୁ ଏସବୁ କ'ଣ ନନ୍ଦିନୀ ମାଉସୀ, ଏସବୁ କାହିଁକି ହେଉଛି? କ୍ରିଷ୍ଣାର ଜୀବନ ବିପଦରେ ପଡ଼ିଛି କାହିଁକି? ସେମାନେ କିଏ? କାହିଁକି କ୍ରିଷ୍ଣା ପଛରେ ପଡ଼ିଛନ୍ତି? ଆଉ ତାକୁ କାହିଁକି ମାରିଦେବାକୁ ଚାହୁଁଛନ୍ତି ସେମାନେ? ମୁଁ ପିଛା କରୁଥିବା ସେ ଲୋକଟା ପୁଣି କିଏ? ଏବେ କିନ୍ତୁ କ୍ରିଷ୍ଣା ପ୍ରତି କିଛି ବି ବିପଦ ନାହିଁ, ଆଉ ସେ ତା ବାବାଙ୍କ ପାଖରେ ନିରାପଦରେ ଅଛି। ହେଲେ ସେ ଲୋକମାନେ କିଏ? କ'ଣ କହିବି ସେ ବିଷୟରେ? ସେମାନେ ସବୁ ଆମ ଘର ଲୋକ, ମୋ ନିଜ ଲୋକ, ଯେଉଁମାନେ ମୋତେ ମିଶିକି ମାରିଦେଇଛନ୍ତି। ଆଉ ଏବେ ଏବେ ମୁଁ କ୍ରିଷ୍ଣାକୁ ବି ମାରିବାକୁ ଲାଗିଛନ୍ତି। କିଏ ସେ? କ୍ରିଷ୍ଣାର ଦାଦା ସମୀର, ତାଙ୍କ ସ୍ତ୍ରୀ ମୀରା ଆଉ ତା ମାମୁଁ ଅଭି। ଆରେ, ଆଜିକାଲି ବି କଂସ ମାମୁଁ ଅଛନ୍ତି ଯେ କ୍ରିଷ୍ଣା ପଛରେ ପଡ଼ିଛନ୍ତି? ହଁ, ଆରେ ଇଏ ଏଇଠି ବି ଆସିକି ପହଞ୍ଚିଗଲେଣି। ତା ଧ୍ୟାନ ମୋ ଆଡ଼କୁ ଆସିଯିବ, ମୋତେ ସେ ଦେଖିଦେବ।